ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆଜି ଆମେ ବନେଇବା ଚୁଡ଼ା ଘସା। ଏହି ଚୁଡ଼ା ଘସା ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ଯେମିତିକି ଗଣେଶ ପୂଜା, ଜନ୍ମାଷ୍ଟମୀ ଏବଂ ସରସ୍ୱତୀ ପୂଜାରେ ଭଗବାନଙ୍କ ପାଖରେ ଭୋଗ ରୂପରେ ଲାଗିଥାଏ। ଚୁଡ଼ା ଘସାରେ ପଡ଼ିଥିବା ସାମଗ୍ରୀ ଯୋଗୁଁ ଏହା ସ୍ୱାଦଯୁକ୍ତ ଏବଂ ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ଏହାକୁ ଆମେ ସକାଳର ଜଳଖିଆ, ଖରାବେଳର ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ଭାବରେ ମଧ୍ୟ ଖାଇପାରିବା। ତାହେଲେ ଆସନ୍ତୁ ଦେଖିନେବା ଚୁଡ଼ା ଘସା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଚୁଡ଼ା 4 କପ୍, କୋରା ନଡ଼ିଆ 1 କପ୍, ଗୁଡ଼ 1 କପ୍, ଘିଅ 2 ବଡ଼ ଚାମଚ, ଛେଚା ହୋଇଥିବା ଅଦା 1 ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ 1 ଛୋଟ ଚାମଚ, 4ଟି ଗୁଜୁରାତି ଗୁଣ୍ଡ ଏବଂ ଭଜା ହୋଇଥିବା କିଛି କାଜୁ କିସମିସ୍। ପ୍ରଥମେ ଚୁଡ଼ାକୁ ଗ୍ରାଇଣ୍ଡର କିମ୍ବା ମିକ୍ସର ସାହାଯ୍ୟରେ ଗୁଣ୍ଡ କରିଦେବା। ଆମେ 4 କପ୍ ଚୁଡ଼ାକୁ 2 ଥରରେ ଗୁଣ୍ଡ କରିଛୁ। ଆପଣଙ୍କର ବଡ଼ ମିକ୍ସର କି ଗ୍ରାଇଣ୍ଡର ହୋଇଥିଲେ ଏକାଥର ବି 4 କପ୍ ଚୁଡ଼ାକୁ ଗୁଣ୍ଡ କରିପାରିବେ। ଦେଖନ୍ତୁ, ଚୁଡ଼ାଟି ଭଲ ଭାବରେ ଗୁଣ୍ଡ ହୋଇଯାଇଛି। ଏବେ ସେଥିରେ ଆମେ କୋରା ନଡ଼ିଆ, ନେଇଥିବା ଗୁଡ଼, ଛେଚା ଅଦା, ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ପକାଇ ସବୁ ସାମଗ୍ରୀ ଗୁଡ଼ିକ ଗ୍ରାଇଣ୍ଡରରେ ଆଉଥରେ ମିଶାଇବା। ଯଦି ଖଣ୍ଡ ଗୁଡ଼ ନେଇଥିବେ, ତାହେଲେ ଗୁଡ଼ଟିକୁ ହାତରେ ଭଲ ଭାବରେ ମିଶାଇ ପୁଣି ଗ୍ରାଇଣ୍ଡର ଚଲାଇବା। ଦେଖନ୍ତୁ, ଆମ ଚୁଡ଼ା ଘସାର ସବୁ ସାମଗ୍ରୀ ମିଶି ଯାଇଛି। ଏବେ ଏହାକୁ ଗୋଟେ ବଡ଼ ପାତ୍ରକୁ କାଢ଼ିଦେବା। ସେଥିରେ ନେଇଥିବା ଘିଅକୁ ପକାଇବା। ଘିଅଟିକୁ ସବୁଆଡ଼େ ଗୋଳେଇ ଦେବା। ଏବେ ଚୁଡ଼ା ଘସାକୁ 2 ହାତ ସାହାଯ୍ୟରେ ଭଲ ଭାବରେ ଘଷିବା। ଘଷିବା ଦ୍ୱାରା ଘିଅଟି ସବୁ ସାମଗ୍ରୀ ସହିତ ମିଶି ଯାଇଥାଏ, ସେଥିପାଇଁ ଏହାକୁ ଚୁଡ଼ା ଘସା କୁହାଯାଏ। ଏବେ ସେଥିରେ ଭଜା ହୋଇଥିବା କାଜୁ କିସମିସ୍ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଚୁଡ଼ା ଘସା। ଏହାକୁ ଆପଣ ଡାଲମା କି ଦହି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପିଠାପଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।